ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ବାଉଁଶମୂଳି ମୌଜା ସରକାରୀ ଜମିର ଚିତ୍ର। ଆଉ ଏହି ସରକାରୀ ଜମି ଜବରଦଖଲ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠାରେ ଥିବା ପାଖାପାଖି 50 ଏକରରୁ ଅଧିକ ଜମି ଦଳିତ ଆଦିବାସୀମାନଙ୍କର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ଏବେ ଏହା ପଞ୍ଚାୟତ ସମିତି ସଭ୍ୟ ତଥା ବିଜେଡି ନେତା ବିଭୁନି ସୁବିଧିଙ୍କ କବ୍ଜାରେ ଅଛି ବୋଲି ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ବିଭୁନି ସୁବିଧିଙ୍କ ବିରୋଧରେ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଠି ଆମର 22 ଏକର ପାଖାପାଖି 23 ଏକର 23 ଏକର ଜମିକୁ ମାନେ ହେଉଛି କଭର କରିକି ଜବରଦଖଲ କରିକି ସେଠି ମାନେ ହେଉଛି କାଜୁ ଗଛ ଲଗାଇଛନ୍ତି। ସେ ହେଉଛନ୍ତି ପୂର୍ବତନ ଜଣେ ନୋମିନି ଏବଂ ବର୍ତ୍ତମାନର ବିଜେଡି ମାନ୍ୟବର ବିଧାୟକ ଅମର ଶତପଥୀଙ୍କର ଜଣେ ଖାସ ଲୋକ। ତାଙ୍କରି ସହାୟତାରେ ତାଙ୍କରି ପୃଷ୍ଠପୋଷକତାରେ ତାଙ୍କରି ପୃଷ୍ଠପୋଷକ ରହିଛି ଏହି ସବୁ ଏହିପରି ସବୁ ମାନେ କଳାକାରନାମା କରିଛନ୍ତି ସବୁ। ସେ ଏବେ ବର୍ତ୍ତମାନ ଆମେ ଯାଇ ମାସକ ତଳେ ଦେଇଥିଲୁ ମାନ୍ୟବର ମାନନୀୟ ଜିଲ୍ଲାପାଳଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ। ସେ ଆପ୍ଲିକେସନ୍ ମଧ୍ୟ ଜିଲ୍ଲାପାଳ କୌଣସି କାମ କରୁନାହାନ୍ତି। ତାଙ୍କର ପ୍ରେସର ରହିକି ପ୍ରେସର ରାଜନୈତିକ ପ୍ରେସର ରହିକରି ସେ ମାନେ ହେଉଛି ଏଇ ମାନେ ହେଉଛି ତଦନ୍ତର ଗତି ପୁରା ମନ୍ଥର କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଲୋକ ଏତେ ସମ୍ପତ୍ତି ଆଣିଲେ କେଉଁଠି? ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏତେ ଟଙ୍କାର ସମ୍ପତ୍ତି ସିଏ ପାଇଲେ କେଉଁ ପ୍ରକାରେ? ସିଏ କିଏ ଚାକିରି କରିଛନ୍ତି? ତାଙ୍କର କିଏ ଆଗରୁ ଚାକିରି କରିଥିଲେ? ଏ କଥା ଟିକେ ବୁଝାନ୍ତୁ। ଏ 70 ଏକର ସମ୍ପତ୍ତିର ମାଲିକ ସେ ହେଲେ କେମିତି? ଏବଂ ମୋର ବି ସେ 8 ଗୁଣ୍ଠ ସମ୍ପତ୍ତି ତା ସମ୍ପତ୍ତି ଭିତରେ ରଖି ମୋତେ ଗୋଟେ ବାଉଣ୍ଡରୀ ବୁଲେଇକି ଆଡ଼କୁ ସେ ବିଭୁନି ସୁବିଧି ବଳୁଆ ଲୋକ ବା ମାଫିଆ ବା କେହି ତା ମୁହଁକୁ ଯିବେନି କହିବା ପାଇଁ। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଶହ ଶହ ଏକର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇ ବିଭୁନି ସୁବୁଦ୍ଧି ମାଙ୍କଡ଼ା ଖନନ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛନ୍ତି ନିଜର ମାଫିଆ ରାଜ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ତାଙ୍କୁ ସ୍ଥାନୀୟ ପ୍ରଶାସନ ସୁରକ୍ଷା ଦେବା ସହ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପୃଷ୍ଠପୋଷକତାରେ ଏଭଳି କାମ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୋଚର ଜମିକୁ ଜୋର ଜବରଦସ୍ତି ନିଜ ଆୟତରେ ରଖୁଥିବାରୁ ଗୋରୁ ଗାଈଙ୍କ ଚରିବା ପାଇଁ ବହୁ ଅସୁବିଧା ହେଉଛି। ଯେଉଁମାନେ ସରକାରୀ ଜମି ଜବରଦଖଲ କରିଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଚାଲିଛି ବୋଲି କହିଛନ୍ତି ଦର୍ପଣ ତହସିଲଦାର। ଯେ ଆମ 175 ଖାତାର ଜମିଜମା ଆମ ରେକର୍ଡ଼ ସମ୍ପତ୍ତି ଏବଂ ଆମର ଅନାବାଦୀ ଏହାକୁ ବିଭୁରି ସୁବୁଦ୍ଧି ଅଜାୟ ଜବରଦସ୍ତ ଦଖଲ କରି ଆମକୁ ଉଚ୍ଛେଦ କରି ଆମେ ଚାଷବାସ ହେଇପାରୁନି କି ଆମ ଗୋରୁ ଗାଈ ଚଳିପାରୁନୁ। ଆମେ ଏମିତି ସେ ଜମି ଜମା ସବୁ ପଡ଼ିଆ ପଡ଼ିଛି, ଆମେ ବି ଚଳିବା ପାଇଁ ବଡ଼ ହତାଶ। ଆମେ ବି ଅଭାବିକ ଲୋକ, ଭାବ ନାହିଁ। ଏମିତି ପ୍ଲଟ୍ ବି ବିକି ଚାଲିଛି ବାହାର ଲୋକଙ୍କୁ, ଆମେ ଚଳିପାରୁନୁ କୌଣସି ପ୍ରକାର। ଆମ ସମ୍ପତ୍ତି ଥାଇ ଆମେ ସରକାରଙ୍କୁ କରଖଜଣା ଦେଇ ରଜାଙ୍କୁ ବି କରଖଜଣା ଦେଇ ଏମିତି ସମ୍ପତ୍ତି ଉପରେ ଆମେ ଖଟି ନିଜେ କରିଥିବା ସମ୍ପତ୍ତି ଆମ କତିରୁ ଉଚ୍ଛେଦ ହେଇଯାଉଛି। ତାଙ୍କର ଏମିତି ପଥର ପଥର କାଟନ୍ତି, ପରକୁ ଖରାପ ନଜରରେ ଦେଖନ୍ତି, ହିସାବ ପ୍ରତିହିସାବ ସବୁ ପ୍ରକାର ସେ ଶିଖିଛନ୍ତି। କ'ଣ କଥା ତାଙ୍କ ଜାଗା କରିକିରି କ'ଣ ଚାରିଆଡ଼େ ଦଖଲ କରିକି ବାଉଣ୍ଡରୀ ବୁଲେଇ ଯେଉଁ ସେମିତି ଲୋକମାନଙ୍କୁ ହଇରାଣ, ଗାଈ ଗୋରୁ ଚରିବାକୁ ହଇରାଣ। ଗୋଟେ ପୋଖରୀରେ ଆପଣ ଦେଖିଛନ୍ତି ଏଠି ସବୁ ଏଇ 8 ମାସ ହେଲା ଏଇଠି ଚରୁଛନ୍ତି ଆଜ୍ଞା। ଏମିତି ଭାବୁଛୁ ଆଉ ସେ ବଡ଼ ଲୋକିଆ କହିକିରି ଏମିତି ଗଛ ବୃଛ ନଗେଇ ପକାଉଛି ଅନାବାଦୀ ଗୋଚର ଗାଈଦାଣ୍ଡି ତାର ମନ ଇଚ୍ଛା। ସେ ତ ବହୁତ ଲୋକ ମାଡ଼ି ବସୁଛନ୍ତି, ସେଟା ବି ଆମେ ତର୍ଜମା କରୁଛୁ। ଆର୍ଆଇ ମାନଙ୍କୁ ରିପୋର୍ଟ ମଗା ହେଇଛି, ସେ ନିର୍ଦ୍ଦେଶ ଦେଲା ପରେ ଆର୍ଆଇ ମାନଙ୍କୁ ରିପୋର୍ଟ ଆସିଲା ପରେ ଆମେ ତୁରନ୍ତ ଜିଲ୍ଲାପାଳଙ୍କୁ ଜଣାଇବୁ ଏବଂ ତାକୁ ଏଭିକ୍ସନ କରିବା ପାଇଁ ଯଦି ସେ ଅନଥରାଇଜ୍ ରହିଥିବା ଏବଂ ଜଙ୍ଗଲ ଜମି କି ଅନ୍ୟ ସବୁ ଜମି କି ଗୋଚର ଜମି କିଏ ମାଡ଼ି ବସିଥାଏ ତୁରନ୍ତ ଆମେ ଏଭିକ୍ସନ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରହିଛି ଏବଂ ଜାରି ରହିବୁ। କେବେ ଫେରି ପାଇବେ ସାଧାରଣ ଲୋକ ତାଙ୍କ ଗୋଚର ଜମି? ସରକାରୀ ଜମି ଉପରୁ କେବେ ହଟିବ ମାଙ୍କଡ଼ା ମାଫିଆଙ୍କ କବ୍ଜା, ତା ଉପରେ ନଜର ରହିବ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।